ନଦୀ ଜଙ୍ଗଲରେ ଲୋକ ରୁକୁଡ଼ା ଡ୍ୟାମ୍ ଯୋଗୁଁ ବୁଡ଼ିଗଲା ଗାଁ ସରକାର ଓ ପ୍ରଶାସନ କାନରେ ପଡ଼ୁନି ବିସ୍ଥାପିତଙ୍କ କାନ୍ଦ ଚାଷ ଗଲା ବାସ ଗଲା ଜୀବିକା ବି ଗଲା ହେଲେ ନିଦାବିଷ୍ଣୁ ସାଜିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ମୁହଁରେ ତୁଣ୍ଡି ବଣାଇର ବନ୍ଦାଭୂଇଁ ଗାଁ ନିକଟରେ ଜଳାର୍ଣ୍ଣବ ଦିଶୁଥିବା ଏ ଅଞ୍ଚଳରେ ଦିନେ ଏକ ଗାଁ ଥିଲା ଏଠାରେ ରହୁଥିଲେ ପାଖାପାଖି 20 ଆଦିବାସୀ ପରିବାର ହେଲେ ରୁକୁଡ଼ା ଡ୍ୟାମ୍ ହେବାରୁ ଗାଁକୁ ମାଡ଼ି ଆସିଲା ପାଣି ପିଲା ଛୁଆ ଧରି ଜଙ୍ଗଲ ଭିତରେ ଆଶ୍ରୟ ନେଇଛନ୍ତି ସବୁ ପରିବାର ରୁକୁଡ଼ା ନଦୀରେ ଡ୍ୟାମ୍ ହେଲା ପୂର୍ବରୁ ବିନା ଜନଶୁଣାଣିରେ ବିସ୍ଥାପନ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ କିନ୍ତୁ 2018ରେ ଡ୍ୟାମ୍ର ଲୋକାର୍ପଣ ପରେ ଅଣଦେଖା ହୋଇଗଲେ ଆଦିବାସୀ ପ୍ରଥମରେ ଆମକୁ ଖାଲି ମିଛ କଥା କହିକିରି କିରିକିନା ଆମକୁ ବୁଝେଇଛୁ ହଁ ସବୁ ଦେବୁ ଏମିତି କରିଦେବୁ ସେମିତି କରିଦେବୁ ଢିଙ୍କ ସୁନା ଚାନ୍ଦି ଦେବୁ ଟୁକୁଆ ଦେବୁ ଜମିନ ଦେବୁ ଘର ଦେବୁ କାଣା ଦେବୁ କିଛି ତ ହେଲା ନାହିଁ ଇଲା ଆମକୁ ଦେବେ ବୋଲିକିରି ଆମର ଆଶା ନାହିଁ ଯେତେବେଳେ ଦେବେ ସେମାନେ ଦେବେ ଆମକୁ ସେତେବେଳେ ନେଇ ଭାବି ହଁ ସରକାର ଆମକୁ ପଚାରିଲା ବୋଲି ଆମର ନୟକଡ଼ ସେମାने କହିଲେ ତୁମେ ଜଙ୍ଗଲ ଜମିର କମ୍ପନସେସନ ମିଳିବ ନାହିଁ ତ ମୁଁ କହିଲି ଆଇନରେ ସବୁ ଲେଖା ଅଛି ମିଳିବାର କିନ୍ତୁ ମିଳୁ ନାହିଁ କେତେ ଲାଗି କହିଲେ ଏବେ କଲେ ସବ କଲେକ୍ଟର କହିଲେ କି ନାହିଁ ବିଚାର ଚାଲିଛି ତ ବିଚାର କେତେ ଲୁକ ମରିଗଲା ପରେ ବିଚାର ଚାଲୁ କି ମୋର କଥା କହିବାର ଡାଇରେକ୍ଟ ଏଇଟା ଆଇନରେ ଯାହା ଅଛି ତ ସେଇ ଆଇନଟା ଆମର ଲାଗି ଅଲଗା ଆଇନ ଆଉ ସରକାର ଲାଗି ଅଲଗା ଆଇନ ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ଅତି ଦୟନୀୟ ଭାବରେ ଜୀବନ ଜିଉଛନ୍ତି ବନ୍ଦାଭୂଇ ଗାଁ ଲୋକ ବଣାଇରୁ ଡ୍ୟାମ୍ ରାସ୍ତା ଦେଇ ଗଲେ ମୁଖ୍ୟ ରାସ୍ତାରୁ 7 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ ତାପରେ ପଡ଼େ ଗାଁ ଗାଁକୁ ଯିବା ପାଇଁ ନାଳ ଉପରେ ନିଜେ ଗାଁ ଲୋକ ନିର୍ମାଣ କରିଛନ୍ତି କାଠ ପୋଲଟିଏ ବଡ଼ କଥା ହେଲା ଗାଁରେ ନାହିଁ ବିଜୁଳି ହଜାର ହଜାର ଟଙ୍କାର ବିଜୁଳି ବିଲ୍ କିନ୍ତୁ ଆସୁଛି ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କିଛି ଫଳ ନାହିଁ ତେଣୁ ଜନଜାତି କମିଶନରେ ଗୁହାରି କଲା ପରେ ଏବେ ତରବରିଆ ଭାବେ ବିସ୍ଥାପିତଙ୍କ ନିକଟରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ଏବଂ ଟିମ୍ ତାଙ୍କର ମୌଳିକ ସୁବିଧା ପାଇଁ ସେମାନେ ଦାବି କରିଛନ୍ତି ଯେଉଁଟାକି ଆଜିର ଯେଉଁ ଆମେ ଆସିଥିଲେ ଠିକରେ ଆମେ ଆଲୋଚନା କରିଛୁ ଏବଂ ତାଙ୍କର ମୌଳିକ ସୁବିଧା ଯେଉଁଟା ପାଇବା କଥା ତାଙ୍କର ମୌଳିକ ସୁବିଧାଟା ଦିଆଯିବ ଅନେକ ମୌଳିକ ସୁବିଧା ଯାହା ତାଙ୍କୁ ପାଇବା କଥା ସେମାନେ ପାଇନାହାନ୍ତି ଏବଂ ଉପଯୁକ୍ତ ଥଇଥାନ ସେମାନେ ହୋଇପାରିନାହାନ୍ତି ଏ ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇକି କିଛି ଆମେ ନିଷ୍ପତ୍ତି ନେଇଛୁ ସେମାନେ ଯେଉଁ ଜଙ୍ଗଲ ଜମିକୁ ଦଖଲ କରି ଆସିଛନ୍ତି 13/12/2005 ସେଠି ତାଙ୍କ ଘର ଏବଂ ଚାଷ ଜମି ପାଇଁ ମାନ୍ୟତା ଦିଆଯିବ ଏବଂ ତାଙ୍କର ଅନ୍ୟାନ୍ୟ ମୌଳିକ ସୁବିଧା ଯେମିତି ରାସ୍ତା ପାନୀୟ ଜଳ ଏ ସମସ୍ତ ସୁବିଧା ମଧ୍ୟ କରାଯିବ ଏବଂ ସେମାନେ ଜଙ୍ଗଲ ଜମିର ଶିରୋନାମା ପାଇଲା ପରେ ତାଙ୍କୁ ବାସଗୃହ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ପ୍ରଶ୍ନ ଉଠୁଛି ଜନଶୁଣାଣି ବିନା କେମିତି ହେଲା ପ୍ରକଳ୍ପ ରାଜ୍ୟ ସରକାରଙ୍କ ମୋ ପରିବାର ସଦସ୍ୟ ନୁହନ୍ତି କି ବନ୍ଦାଭୂଇର 20 ପରିବାର କ୍ଷତିପୂରଣ ପାଇବାର ହକଦାର ନୁହନ୍ତି କି ବନ୍ଦାଭୂଇର ବିସ୍ଥାପିତ ଏଠାରେ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହେଉଥିବା ଶହ ଶହ କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡରେ ଏମାନେ ହକଦାର ନୁହନ୍ତି କି ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ସହ ଅମିୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍